ପରେ ଥିବ ସେଦିନ ଆଇଲା 2 ଓଭର ଅଛି 6-7ଟା ବଲ୍ ଖେଳି 2ଟା ଛକା ମାରିଦେଲା ମାଇଁ ମାରେଗା ମାଇଁ ମାରିଥାନ୍ତା ମାଇଁ କ'ଣ ମନା କରାହେଇଥିଲା ନା 3 ନମ୍ବର ଆସିକି ମାଇଲୁ 7 ଓଭର ଭିତରେ 7-8 ଓଭର ଥିଲା ଆସିକି 10-12ଟା ଖଣ୍ଡେ ଛକା ମାଇଲୁ ଆମେ ଦେଖିଛୁ କଥାଟା କ'ଣ ସିଏ ମାନେ ଯୋଉଟା ସବୁ ଛାଡୁଛନ୍ତି ଫେସବୁକରେ ଆଚ୍ଛା ଆମେ ଖାଲି ଆଚ୍ଛା କପ୍ତାନ ଦେଖିମୁ ନା ଆମର ଯଦି ରୋହିତ ଶର୍ମା ଟିମ୍ ଜିତେ ସେଠି 3-4 ଜଣ ଇଣ୍ଡିଆ ପ୍ଲେୟାର ଖେଳୁଛନ୍ତି ତାଙ୍କ ମନ ବଡ଼ ଦୃଢ଼ ରହିବ ସିଏ ୱାର୍ଲଡ କପ୍ ଆମକୁ ଜିତେଇ ଦେବେ ଇଆଡ଼ୁ ଜିତିକି ଆଇଛନ୍ତି ଜୋସ୍ ରହିବେ ଭଲ ଖେଳିବେ ୱାର୍ଲଡ କପ୍ ଆମେ ଜିତିବୁ ଧୋନି ଜିତିକି ଚେନ୍ନାଇ କ'ଣ ହବ ଯାଇ ଘରେ ବସିବ ଆଚ୍ଛା କପ୍ତାନି ଆମେ ସମସ୍ତେ କହୁଛନ୍ତି ଆଚ୍ଛା କ୍ୟାପ୍ଟେନ ସେ ଭଲ ମଣିଷଟେ ଭଲ ଇଏଟେ ସବୁ ଚିନ୍ତାଧାରା ଭଲ ଝଗଡ଼ାକଳି କରେନି କେତେ ଦେଖିମୁ ସେଇ ଆଚ୍ଛା ସେଇ ଧୋନି କି ତୁ ବର୍ଷେ ସମାନ ଆଉ କୋଉଠି ପାଇବୁ ସେଇ ଯୋଉ IPL ଟିକେ ଦେଖିମୁ ଯୋଉ IPL ଟିକେ ଦେଖି ତୁ 3 ନମ୍ବର 4 ନମ୍ବର ଆସି 10-12ଟା ଖଣ୍ଡେ ଛକା ମାର